ମାଗଣାରେ ରୂପା କଏନ୍ ନେବାକୁ ଗାଁ ଲୋକଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ନଦୀରୁ ରୂପା କଏନ୍ ମିଳୁଥିବା ପ୍ରଚାର ହେବା ପରେ ନାହିଁ ନଥିବା ଭିଡ଼ ଜମିଛି ନଦୀ ତୁଠରେ। ରବିବାର କେତେକ ଗାଁ ଲୋକ ନଦୀରୁ ରୂପା କଏନ୍ ପାଇଥିଲେ। ଏ ଖବର ସାରା ଗାଁରେ ପ୍ରଘଟ ହୋଇଗଲା। ତାପରେ ଲୋକେ ବର୍ଷାକୁ ଖାତିରି ନକରି କଏନ୍ ନେବାକୁ ନଦୀ କୂଳରେ ପହଞ୍ଚି ଯାଇଥିଲେ, ଯାହାକି ବର୍ତ୍ତମାନ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏ ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ଏନେଇ ଖବର ଶୁଣିଥିବା ପ୍ରକାଶ କରିଛନ୍ତି। ତେବେ ରୂପା କଏନ୍ କେଉଁଠୁ ଆସିଲା ସେ ନେଇ ଲୋକଙ୍କ ମଧ୍ୟରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେହି ଏହାକୁ ଘରେ ରଖିଥିଲେ, ବନ୍ୟା ପାଣିରେ ଘର ଭାସିଯିବାରୁ ଏସବୁ ଭାସି ଆସିଥିବା ଲୋକେ କହୁଛନ୍ତି। ଅପରପକ୍ଷରେ କେହି କହୁଛନ୍ତି ଯେ ବହୁ ଲୋକ ଆସ୍ଥା ଓ ବିଶ୍ୱାସ ନେଇ ନଦୀରେ ମୁଦ୍ରା ବିସର୍ଜନ କରିଥାନ୍ତି। ଏସବୁ ମୁଦ୍ରା ନଦୀ କୂଳରେ ଥିବା କୌଣସି ଧାର୍ମିକ ସ୍ଥଳ ଅଞ୍ଚଳରେ ବିସର୍ଜନ କରାଯାଇଥିବା ଅନୁମାନ ମଧ୍ୟ କରାଯାଉଛି। ବନ୍ୟା ଜଳର ପ୍ରବଳ ବେଗରେ ଏସବୁ ଭାସି ଆସିଛି। କଏନ୍ ପାଇବା ପରେ ଲୋକେ ନଦୀକୁ ଲମ୍ଫ ଦେଉଥିବାର ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ଏହିପରି ସ୍ଥଳେ ସିନ୍ଦ ନଦୀ କୂଳରେ ଥିବା ଅଶୋକନଗର ଅଞ୍ଚଳରେ ପଞ୍ଚାବଳୀ ଗାଁର ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଯାଇଥିଲା, କାହିଁକି ନା ମିଳୁଛି ରୂପା କଏନ୍। ନିଶ୍ଚିତ ଭାବରେ ରୂପା କଏନ୍ ନେବାକୁ ପ୍ରବଳ ବର୍ଷାକୁ ଖାତିରି ନକରି ଲୋକମାନେ ଆସିକି ନଦୀ କୂଳରେ ରୂପା କଏନ୍ ଖୋଜୁଛନ୍ତି କାଦ ମାଟି ଭିତରେ। ନିଶ୍ଚିତ ଭାବରେ ରୂପା କଏନ୍ ଲୋକଙ୍କୁ ମିଳିଛି, ଯାହା ଗାଁ ସାରା ପ୍ରଘଟ ହୋଇଯାଇଥିଲା। ତେଣୁ ମାଗଣାରେ ରୂପା କଏନ୍ ନେବାକୁ ପଶି ଆସିଛନ୍ତି ଗାଁ ଲୋକମାନେ ନଦୀକୁ, କାରଣ ମଧ୍ୟପ୍ରଦେଶରେ ଆପଣ ଜାଣିଥିବେ ପ୍ରବଳ ବର୍ଷା ଓ ବନ୍ୟା ମଧ୍ୟ ହେଉଛି, ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲା ମଧ୍ୟରେ ମଧ୍ୟ ରୂପା କଏନ୍ ନେବାକୁ ଲାଗିଛି ଭିଡ଼, ଯାହା ଆପଣମାନେ ପିକ୍ଚରରେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଏ ବିଷୟରେ କ'ଣ ମତ ରହିଛି? ଏଟା ଆକ୍ଚୁଆଲି କେଉଁଠୁ ଆସିଲା, କିଏ ରଖିଥିଲା, ଭାସି ଯାଇଛି କା ଘରୁ, ନା ଏଟା ଆକ୍ଚୁଆଲି କିଏ ମାନେ ଠାକୁରଙ୍କୁ ଦେଇଥିଲା ବିସର୍ଜନ କରିଥିଲା ସେଟା ଆସିକି ପହଞ୍ଚିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।